ସୁନା ରୂପା ଦର ଉପରେ ଆସିଲା ବଡ଼ ଖବର। ସୁନା 12,500 ଟଙ୍କା ହୋଇଥିବା ବେଳେ ରୂପା ହେଲା 30,000 ଟଙ୍କା ଶସ୍ତା। ଏକ୍ସପର୍ଟ କହିଲେ ଏହି ରେଟ୍ ଯାଏ ଖସିବ। ସୁନା ଓ ରୂପା ଦରରେ କ୍ରମାଗତ ଭାବେ ହ୍ରାସ ପରିଲକ୍ଷିତ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ତୈଳ ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ବିଶ୍ୱରେ ସୁନା ଦର ଖସୁଛି ନିବେଶକଙ୍କୁ ବି ଚିନ୍ତାରେ ପକାଇଛି। ଦର କିନ୍ତୁ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ତେବେ ଭାରତରେ ସୁନା ଦରକୁ ନେଇ ବଡ଼ ଭବିଷ୍ୟବାଣୀ କହିଛନ୍ତି ବିଶେଷଜ୍ଞ। ବିଶେଷଜ୍ଞଙ୍କ କହିବା ମୁତାବକ ଭାରତରେ ସୁନା ଦର ଆହୁରି ଖସିବ। ଭାରତୀୟ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 1,27,000 ଟଙ୍କା ପର୍ଯ୍ୟନ୍ତ ଖସିବା ନେଇ ଆକଳନ କରାଯାଇଛି। ତେଣୁ ଏବେ ନ କିଣି ଆଉ କିଛି ଦିନ ଅପେକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି। ଗତ 7 ଦିନ ମଧ୍ୟରେ ଭାରତରେ 22,000 ଗୋଲ୍ଡ ପ୍ରାଇସ୍ ଦର 10 ଗ୍ରାମ ପ୍ରତି 12,550 ଟଙ୍କା ଶସ୍ତା ହୋଇଥିବା ବେଳେ 24 କ୍ୟାରେଟ ସୁନା 24K ଗୋଲ୍ଡ ଦର 10 ଗ୍ରାମ ପ୍ରତି 13,690 ଟଙ୍କା ଶସ୍ତା ହେଲାଣି।